ଆଜିର ପ୍ରସ୍ତୁତି ଏକଦମ ସାଧାରଣ ଆଉ ଏକଦମ ସ୍ୱାଦିଷ୍ଟ। ପ୍ରତ୍ୟେକ ଓଡ଼ିଆ ଘରର ଜଣାଶୁଣା ସୁପ୍ ମାନେ କାଞ୍ଜି। ଆପଣ ତ ବହୁତ ପ୍ରକାର କାଞ୍ଜି ଖାଇଥିବେ, ଯେମିତିକି ତୋରାଣୀ କାଞ୍ଜି, ଦହି କାଞ୍ଜି। ଆଜି କିନ୍ତୁ ଆମେ ପ୍ରସ୍ତୁତ କରିବା ଟିକେ ଭିନ୍ନ। ତ ଚାଲନ୍ତୁ, ପ୍ରଥମେ କଡ଼ାଇରେ 2 ଚାମଚ ତେଲ ଦେଇ କିଛି ଦେବା ଫୁଟଣ ଆଉ କିଛି ଅଦା, କଞ୍ଚା ଲଙ୍କା, ଅଳ୍ପ ହଳଦୀ ଆଉ ଟିକେ ଦେବା ରେଡ୍ ଚିଲି ପାଉଡର, ବାସ୍ କଲର୍ ପାଇଁ। ବଘରାର ତ ବହୁତ ଭଲ ବାସ୍ନା ଆସିଲାଣି। ଚାଲନ୍ତୁ ଦେଇଦେବା ଆମର ମେନ୍ ଇନଗ୍ରିଡ଼ିଏଣ୍ଟ, ସେ ହେଉଛି ଛେନା ପାଣି। ଛେନା ଛିଣ୍ଡେଇ ସାରିଲା ପରେ ଯେଉଁ ପାଣି ବଞ୍ଚିଯାଏ, ସେଥିରେ ପ୍ରସ୍ତୁତି କରିବା ଆଜି ଆମର କାଞ୍ଜି। ସେ ପାଣିକୁ ସମସ୍ତେ ସାଧାରଣତଃ ଅଟା ଚକଟାରେ ବ୍ୟବହାର କରିଥାନ୍ତି କିମ୍ବା କିଛି ତରକାରୀରେ, କିନ୍ତୁ ସେଥିରେ ଏତେ ସୁନ୍ଦର କାଞ୍ଜି ବି ହେଇପାରେ, ସେଇଟା ହୁଏତ ସମସ୍ତେ ଜାଣିନଥିବେ। କିଛି ଭୃଷଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି ଦେଲା ପରେ ଇଏ ହେଉଛି ଚାଉଳ ବଟା। 1 ଚାମଚ ଚାଉଳ ବଟା ନେବା ଆଉ ସେଥିରେ କିଛି ପାଣି ମିଶାଇ ହାଲକା ହାଲକା ଦେବା, କାରଣ ବେଶୀ ଚାଉଳ ବଟା ହେଇଗଲେ, ବହୁତ ଗାଢ଼ା ହେଇଗଲେ କାଞ୍ଜିର ସ୍ୱାଦ ରହିବନି। ଆପଣ କେତେ ଗାଢ଼ା ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଚାଉଳ ବଟା ଦେବେ। ଧୀରେ ଧୀରେ ଏଇଟା ମୋଟା ହୋଇଥାଏ ଆଉ ପ୍ରସ୍ତୁତ ହୋଇସାରିଲା ପରେ ବି ବହୁତ ଗାଢ଼ା ହେଇଯାଏ। ସେଇଟାକୁ ନଜର ଦେଇ ହାଲକା ଚାଉଳ ବଟା ଦେବେ। ବାସ୍, ଏମିତି ଦେଖନ୍ତୁ, ଆସ୍ତେ ଆସ୍ତେ ଗାଢ଼ା ହେବାକୁ ଲାଗିଲାଣି। ଛେନା ଛିଣ୍ଡେଇ ସାରିଲା ପରେ ସେ ପାଣିରେ ଆମେ 1 ଚାମଚ ଦହି ଦେଇ ରଖିଦେଲେ ଏହା ବଢ଼ିଆ ଖଟା ହେଇଯାଇଥାଏ। ଇଏ ଅବଶିଷ୍ଟାଂଶ ଛେନା ପାଣିର ଦେଇଦେବା। କିଛି ବେସନ, ହଳଦୀ, ଆବଶ୍ୟକତା ଅନୁସାରେ ଲୁଣ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ହାଲକା ହେଙ୍ଗୁ ଦେଇ ଆଣ ତିଆରି କରି ଛୋଟ ଛୋଟ ପକୁଡ଼ି ଆମେ ପ୍ରସ୍ତୁତ କରିନେବା। କାଞ୍ଜିରେ ଏଇ ପକୁଡ଼ି ଦେଲେ କାଞ୍ଜିର ସ୍ୱାଦ ଚାରିଗୁଣା ବଢ଼ିଯାଇଥାଏ। ଏମିତି ତ ଦହି କଡ଼ି ବି ପ୍ରସ୍ତୁତ କରାଯାଇଥାଏ, କିନ୍ତୁ କାଞ୍ଜିରେ ଆ ସ୍ୱାଦ ଏକଦମ ଭିନ୍ନ। ଗୋଟେ ଥର ଆପଣ ନିହାତି ପ୍ରସ୍ତୁତ କରି ଦେଖନ୍ତୁ। ଛେନା ପାଣି ପ୍ରୋଟିନ୍ ଆଉ ମିନେରାଲ୍ସରେ ଭରପୁର, ଇଏ ବା କାହାକୁ ଅଜଣା? ସେ ଖାଲି ସେତିକି ନୁହେଁ, ଆମର ବହୁତ ଲାଭଦାୟକ ମଧ୍ୟ ଶରୀର ପାଇଁ, ଯେମିତିକି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ ଆଉ ଇଏ ଆମର ଏଜ୍ ପ୍ରୋସେସକୁ ବି ମଧ୍ୟ କମ୍ କରିଥାଏ। ତା ସହିତ ଆମର ମସଲ୍ସ ଷ୍ଟ୍ରେନ୍ଦେନ୍ ପାଇଁ କାମ ଦେଇଥାଏ। ଏଭଳି ଜିନିଷକୁ ଆମେ ନ ଫିଙ୍ଗି ନିହାତି ଆମର ଖାଦ୍ୟରେ ବ୍ୟବହାର କରିବା ଉଚିତ। ତେଣୁକରି ଯେବେ ବି ଆପଣ ଛେନା ଛିଣ୍ଡଉଛନ୍ତି, ତାକୁ ନ ଫୋପାଡ଼ି କିଛି ନା କିଛି ଯାହା ଆପଣଙ୍କୁ ପସନ୍ଦ, ସେଥିରେ ବ୍ୟବହାର କରନ୍ତୁ। ଶେଷରେ ଦେବା ଆମର ଘର ପ୍ରସ୍ତୁତି ମ୍ୟାଜିକ୍ ମସଲା। ନିଅନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ କାଞ୍ଜି।